ଦେହ ଭିତରେ ଆତ୍ମା ଅଛି, ସେଥିପାଇଁ ଆମେ ବଞ୍ଚିଛୁ। ତାକୁ ଅନୁଭବ କରିବାର ସାଧନା ହେଉଛି ଯୋଗ ସାଧନା। ପ୍ରଥମେ ଏତିକି ସମୟ ଟିକେ ବାହାର କରି ଧ୍ୟାନରେ ବସ, ବସିଲେ ଫଳ ପାଇବ। ସେବା ଭିତରେ ଖୁସି ପାଆନ୍ତି ଆପଣ। ଭାରତ ବର୍ଷ ହେଉଛି ମୁନି ଋଷିଙ୍କର ଦେଶ, ଯେଉଁ ଦେଶରେ ଗାଈକୁ କେବଳ ମା ବୋଲି କୁହାଏନି, ସେ ହେଉଛନ୍ତି ସମଗ୍ର ସୃଷ୍ଟିର ମା। ଓଡ଼ିଶା କାହିଁକି ସମଗ୍ର ଭାରତ ବର୍ଷରେ ଗୋମାତାଙ୍କର ସୁରକ୍ଷା ହେବ, ଗୋମାତାଙ୍କର ଆଦର୍ଶ ବିଶ୍ୱବ୍ୟାପୀ ହେବ। ଭାରତ ବର୍ଷରେ ଶତାଧିକ ଧ୍ୟାନ କେନ୍ଦ୍ର ଅଛି, ବିଦେଶରେ 10ଟି ଆଶ୍ରମ, 250ରୁ ଅଧିକ ଧ୍ୟାନ କେନ୍ଦ୍ର ଅଛି। ଘର ଭିତରେ ପରସ୍ପର ସମ୍ପର୍କ ମଧ୍ୟ ତୁଟି ଯାଉଛି, ଲୋକ କୁକୁର ଧରି ବୁଲୁଛନ୍ତି, କିନ୍ତୁ ମଣିଷକୁ ମଣିଷ ଭଲ ପାଇବା ତ କମିଯାଉଛି। କ୍ଷୀର ନାଁରେ ବିଷ, ସମ୍ପର୍କ ନାଁରେ ଛଳନା, ଆନନ୍ଦ କାହିଁ? କେମିତି ସଜାଡ଼ିବା ପାଇଁ ହେଉଛି ମୁଁ ନିଜେ ନିଜକୁ ବଦଳେଇବି। ଆଜିର ଅତିଥି ଆଧ୍ୟାତ୍ମିକ ମୁଖ୍ୟ କ୍ରିୟା ଇଣ୍ଟରନ୍ୟାସନାଲ ସ୍ୱାମୀ ପରମହଂସ ପ୍ରଜ୍ଞାନାନନ୍ଦ, ନଭେମ୍ବର 18 ସକାଳ 8:30। Presenting sponsor. Because precious moments are priceless. Kimji, jeweler since 1936. Associate sponsor. Mangal Din, Antararu Katha Hua Prabhunka Saha. Pirla Opus Pants, make life beautiful. जदि आपण को आम भिडी भल लगा तेब आम चैनल को लाइक, शेयर और सब्सक्राइब करने को जमा भी भूलु ना।